ଟୁପୁ ଟୁପୁ ବେ ମୁହଁ ଧୁଉନୁ, ସେଠି ପାଣି କାହିଁ ଢାଳୁଛୁ? ଟୁପୁ କ'ଣ? ହଁ କିସ ଦେମି? ହଉ ତୁ ମୁହଁ ଧୁ। ସକାଳୁ ଉଦା ହଉ ତ ମା ପିଟିବ। ମୁଁ ଯାଉଛି। ଭଲ ରକ ମୁହଁ ଧୁ, ଏଗୁଡ଼ା ସବୁ ଧୁ, ନହେଲେ ଔଷଧ ମାରିଦେମି ପାଟିର। ଆଉ ଏଗୁଡ଼ାକ ଆଖିର ପାଣି ମାର। ଏବେ ଚାଲ, ଘରୁ ଚାଲ, ନେଇ ଚାଲ। ଟୁପୁ ପାଣି ଢାଲ ଦେ, ପାଣି ଢାଲ ଦେ, ସେଇ ଢାଲ। ଚାଲ ରଖିକି ଯିବୁ। ହଁ ଯା। ପିଠା ଖାଇବୁ ତୋର। ଘର ଘର ଯିବୁ, ଝାଡୁ ମାର। ଭେରି ଗୁଡ୍, ଭେରି ଗୁଡ୍। ଭେରି ଗୁଡ୍। ଇଆଡ଼କୁ ବାପଲୁ, ସିଆଡ଼କୁ ନୁହେଁ, ଏଇଆଡ଼କୁ ଖରକାଣି କାଢନ୍ତି, ଏଇଆଡ଼କୁ। ସାବୁନ ମାରି ପକା। ମୁଣ୍ଡରେ ମାରିବୁ ନା? ମୁଣ୍ଡରେ ମାରିବୁନି। ମୁହଁରେ ମାରିବୁ ନା? ଆଖି ବୁଲିବ। ମୁହଁ ଧୁ। ଏପର୍ଯ୍ୟନ୍ତ କିଛି କରିନୁ, ବାଲ୍ଟିଏ ପାଣି ସାରି ସାରିଲୁଣି। ଅଛି ପୋଲା। ମୁହଁ ଭଲସେ ଧୋଇବୁ, ଜାଣିଛୁ ନା? ପିଠି ପଟର ପାଣି ଢାଳିବୁ, ପିଠି ପଟର। ଆଉ ପାଣି ଆଣିବି, ଆଉ ଗୋଟେ ବାଲ୍ଟି ପାଣି ଦେବି, ମାତ୍ର ଗୋଟେ ବାଲ୍ଟି ହେଲା। ପିଟିବି, ଆଉ ପାଣି ଢାଳ ନା, ସୂର୍ଯ୍ୟକୁ ଜୁହାର ହେଇ ପଡ।
ହଁ ଧୋଇକି ଧୋଇ ଦେ ସେଠି ହେ ତୁ ଯେ ହଇରାଣ ମତେ କରୁଛୁ ଧୋଇ ଦେ ସେତିକି ପାଣିରେ ଧୋଇ ଦେ ଧୋଇକି ତୁଳସୀ ପତ୍ର ଖାଇଦେ ତୁଳସୀ ପତ୍ର ଖାଇଦେ ମୁଣ୍ଡରେ ହାତ ମାର ହେଲା ନା Jadi